ପଡୁ ଟୋକା ଅଛନ୍ତି ତାକୁ ଏମିତି କଲି ଏମିତି ନମସ୍କାର ହିଲି ହିଲି ଆଉ ଏପଟେ ଯୋଉ ଭଉଣୀ ମାନେ ଅଛନ୍ତି ତାଙ୍କୁ ଭଲ ପାଇବା ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଆଉ ଟୋକା ମାନଙ୍କୁ ହିଲି ହିଲି ଭାରି ରୂପ ନମସ୍ତେ ଦିନେ କଣ ହେଇଛି ମୁଁ ଧରା ପଡ଼ିଗଲି ଭାଇନାଙ୍କ ହାତରେ ସେଇଦିନଠୁ ଆଜି କଣ ଚିନି ଆଉ ତେଲ ଲୁଣ ଯାହା ନେଇଥିଲେ ଇଏ ଆଦାୟ କରୁଛନ୍ତି ହଁ ଚାରି ହେଇଛି ଆଉ ଭାଉଜ ପାଇଁ ଭାଉଜ ଭଲ ଚିକେନ୍ ଆସନ୍ତି ମୁଁ ନିଜେ ହାତରୁ ଖାଇଛି ଆଉ ଆମର ଦୀପଜିତ ବାବୁ ଅଛନ୍ତି ସେଥିରେ ପୋଲିସ ଅଛନ୍ତି ବିଶ୍ୱାସ କରିବେନି ମତେ ବିନା କପଡ଼ାରେ ବରଫରେସ ରହିଛି ତେଣୁ ବର୍ତ୍ତମାନ ଆମେ ଦେଖିବା ଗୋଟେ ଛୋଟିଆ ସ୍କିଟ୍ ଚୋର ପୋଲିସ ତ ବର୍ତ୍ତମାନ ଆମେ ଟିକେ ଚୋର ପୋଲିସ ସାଇଡ୍ ଦେଇଦେବା ତ ଲାଇଟ୍ କ୍ୟାମେରା ଶୁଣ ତମେ ଯୋଉ ରାତିରେ ମୋତେ କିସ୍ଟା ଦେଇଥିଲ ତମକୁ କଥା ରହିଲ ମୁଁ ଗୁପ୍ତୁ ଦେଲାନି ଆଇସ୍କ୍ରିମ୍ ଦେଲାନି ତମେ ଏତିକି କାମ କରିପାରିବନି ଟିକେ ଆଇଲିଆ ପାଇଁ କହିଦିଅ କର ଆଇ ଲଭ୍ ୟୁ ଆଇ ଲଭ୍ ୟୁ ପାଗେଳି ମତେ ତାଲ ଡାଉଟ୍ ଦଉନ ନାଇଁ ନାଇଁ ଆକ୍ଚୁଆଲି 203ରେ କିଏ ରହୁଛନ୍ତି ସିଏ ତ ଭାଉଜ ରହୁଛନ୍ତି ଭାଇର ସ୍ତ୍ରୀ ନା ମୋ ଭାଇ ତିନିରେ ସେ ଘର ପାଖ ଭାଉଜ ରହୁଛନ୍ତି ତାଙ୍କର ଯାଇ କେତେ ସମୟ ବସୁଛନ୍ତି ମୁଁ ଆଜ୍ଞା ବସିଛନ୍ତି ଭାଇ ଥିଲା ବେଳେ ଯାଉଛ ନଥିଲା ବେଳେ ଯାଉ ଟିକେ ଟିକେ ହ୍ୟାଲୋ ତମ ଭାଇ ଥିଲା ବେଳେ ଯାଉଛୁ ନା ନଥିଲା ବେଳେ ଯାଉଛୁ ଆରେ କି କଥା ଭାଇ ଥିଲା ବେଳେ ଯିବ ଭାଇ ନଥିଲା ଯିବ ନା ଅଣା କଣ ଯୋଉଠି ଭାଇ ନଥିବ ସେଇଠି ଯିବ ଭାଇ ଥିଲା ବେଳେ ଯିବ ତମେ ବିଶ୍ୱାସ କରିବନି ଭାଉଜ ପ୍ରେମ ମିଠା ମିଠା ନାହିଁ ଭାଉଜ ପ୍ରେମ ମିଠା ଆଉ ବାପ ଘର ପ୍ରେମ ସାର୍ ଆପଣ କାହିଁ କରୁଛନ୍ତି ମୁଁ ଜାଣିପାରୁନି ଏ ଯୋଉ 203ରେ ଯୋଉ ମର୍ଡରଟା ହେଇଛି ଯୋଉଟା କଣ ମର୍ଡର ଆଜ୍ଞା ମୁଁ କରୁନି ନା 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 ମୁଁ କରୁନି ଘରୁ ବା ଛୁରୀ ମିଳିଛି ସାର୍ ମୁଁ କରିବି ମୁଁ ଜାଣି ସେଇଦିନ ଜଣା ପଡିବ ଆକ୍ଚୁଆଲି ମର୍ଡର କେମିତି ଆଣିବା ଆମେ ତା ପୂର୍ବରୁ ଟ୍ରେଲର ଦେଖିଦେବା